नमो भगवते श्री वासुदेवाय गांडी गल गल होची के पहुंची ସେମିତି ହନି पांडु का फोटो उठी ପକୁଛ କଣ କିଅ କୁକୁର ପେଳ ଗୋଟେ ଫଟୋ ଉଠେଇଛନ୍ତି। ଘରେ ଏଇଟା ଯୋଉ ଅପଲୋଡ ହେଲା ଏଇଟା ଅପଲୋଡ ଯାଇକି ହବ ଏଠି କୋଉଠି ଯୋଉ ୟୁଟ୍ୟୁବ ରେ ତାପରେ ଲାଇଭ ले अच्छो जल्दी अच्छो खेले किलु पुलो ଆଇଲା କି ଜଣେ ହନି ତୁ ଦେଖି हेलो गाइस आप क्या कर रहे हो अभी देखो हम अभी स्कूल में है देखिए बढ़ते स्कूल में चलती है हाँ हेलो हाँ मेडिसिन है ना दवाई बबलू बबलू हरि हरे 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 ଗଡ ପଡୁଛୁ ଆଉ ତ ଖାଲି ମୁହଁ ଦେଖିବାକୁ କୁହାଯାଉଛି କିରେ ଭାଇ ହରେ ହରେ ଜୟ ଶ୍ରୀ କୃଷ୍ଣ ସବାଇଶ ଗୋଟେ ଲାଗିଛି କରିଥିବାରୁ ଧନ୍ୟବାଦ ତାକୁ ଅଶେଷ ଧନ୍ୟବାଦ ଆମ କଚରାକୁ ଦେଖ କଚରା हेलो गाइस ମୁଁ ବି ଲାଇଭ ରେ ଆସିଛି ବ୍ୟସ୍ତ ହନି ଗାଇସ୍ ମୋ ଚ୍ୟାନେଲ କୁ ଟିକେ ସବସ୍କ୍ରାଇବ କରିବେ ହ୍ୟାଲୋ ହଁ ମୁଁ ତାଙ୍କୁ ଘଟି ଯାଇଥିଲି ଦି ଜଣ ନା କେତେ ଜଣ ଗାଇସ୍ 08 ଜଣ ଆଁ 16 ଜଣ କହୁଥିଲି ହ୍ୟାଲୋ ଗାଇସ୍ ମୋର ଗୋଟେ ଚ୍ୟାନେଲ ଅଛି ଛୋଟ ଚ୍ୟାନେଲ ଆପଣ ମତେ ସପୋର୍ଟ କରନ୍ତୁ ଏଇ ମୋ ଦାଦା ୟା ଚ୍ୟାନେଲ ବି ସପୋର୍ଟ କରନ୍ତୁ ଗୁମଦା ଆପଣ ଯଦି ଚାହୁଁନ୍ତି ଆମେ ଆଗକୁ ଯିବା ପାଇଁ ତାହେଲେ ଆପଣଙ୍କ ଖୁସିରେ ଆମେ ଖୁସି ହବୁ ଆପଣ ଗୋଟେ ଲେଖା ଲାଇକ୍ ଦେଇକି ୱାଚ୍ କରନ୍ତୁ 16 ଜଣ ଆପଣ ମାନେ କେମିତି ଅଛନ୍ତି ଆପଣ ମାନେ ଭଲ ଥିବେ ବୋଲି ମୁଁ ଚାହୁଁଛି ଦେଖନ୍ତୁ ବିସ୍କୁଟ ମଧ୍ୟ ମୁଁ ଖାଉଛି 6 ଜଣ 5 ଜଣ ହେଇଗଲେ ଏକଥରେ କଟିଗଲେ
ଘର ଲୋକ ଯଦି हाय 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 बोलो क्या बोल रहे हो बोलो ଘର ଲୋକ ଯଦି କିଏ କଣ କହିଥିବ ଶୁଣୁନୁ ଶୁଣୁନୁ ମୋ କଥା ଶୁଣୁନୁ ସିଏ ମାନେ କିଛି କହୁଛି ମତେ ଇଏ ମତେ କହିଲା ଏଇ କଥା କହିଲା ମୁଁ ତାକୁ हाँ ମୁଁ डाउट करी खोला होता ମୁଁ भाई 12 लोग देख रहे हो अभी 2 लाइक ही है भाई लाइक तो बढ़ाओ यार क्या कर रहे हो मैसेज देखिए बोले हाँ देखून କହିଲା ନାଇଁ ମୁଁ କଥା ହେଇକି ତତେ ମୁଁ ହଁ ମୁଁ ତୋ କଥା କହିଲି ସିଏ କହିଲା ମୁଁ ତାକୁ କହିଥିଲି ସେଇ କଥା କହିଲା ହଁ ହଉ ମୁଁ ତାକୁ କହୁଛି କଣ ମୁଁ କାଲି ଟାଇମ୍ ତା ସହିତ କଥା ହେଇକି ତତେ ମୁଁ ଜଣଉଛି ତାଙ୍କ ଘରେ ହ୍ୟାଲୋ କିଏ ସେଇ ଆସିନି ଗୁଡିକୁ କଣ ପଚାରିଲୁ ଏଠି କଚରା ଝିଅ ପିଲାଙ୍କ ସହିତ କଥା ହଉଛି ଏଠି ଗଲ ଗଲ କରୁଛି ଗାଣ୍ଡି ଏଠି ତାର ଖାଲି ଝିଅ ପିଲାଙ୍କୁ ଦେଖିକି ଖାଲି ଲାଇକ୍ ଦେବାକୁ ଅନେଇକି ବଇଟା 12 ଜଣ ଦେଖୁଛ ସେଟା 2 ଜଣ ଲାଇକ୍ କରୁଛ ଲଜ୍ଜା ଲାଗୁନି ତମକୁ ଯା ତୁ କହିଲୁ ହଁ ହଉ ମୁଁ ତାକୁ କହିଛି କହିଲା ହଁ ମୁଁ ବୁଝିକି ତତେ ମୁଁ କହୁଛି କହିଲା ମୁଁ ବୁଝିକି ତତେ ମୁଁ କାଲି କହୁଛି କହିଲା ସିଏ ଆରେ ଇଏ କଥା ଦିନ ଫୋନ ନେଲେ ମତେ ଫୋନ କଲେ ମୁଁ ତ भाई 17 बंदे देख रहे हो लेकिन साला कोई भी लाइक नहीं कर रहा है क्या यार चैनल लाइव आने का क्या फायदा भाई लाइक तो करो यार क्या कर रहे हो सोमवार दिन ଫୋନ ନେବି ନା ଶୁଣ ହ୍ୟାଲୋ କହିଲା ତୁ ତାକୁ ବ୍ଲକ ମାରିକି ରଖିଥା ନହେଲେ ବ୍ଲକ ରଖିଦେଇଥା ମୁଁ କହିଲି ମତେ ସେ ବ୍ଲକ କରିଦେଇଛି ମୁଁ ତାକୁ କହିଲି ୟାକୁ କହିଲି କହିଲା ହଉ ମୁଁ ଯାଇକି ତାକୁ ଇଏ ମତେ କହୁଛି ତାକୁ ଡାକିଲୁନି କହ ତାକୁ କହ ତୁ ନୂଆ ବସ ଷ୍ଟାଣ୍ଡ ତାର ମନେ ଏଇ ୟାକୁ ଯାଇ ଯାହାକୁ କହିଲି ସିଏ କହିଲା ତାକୁ କହୁନୁ ଆସିବ ନୂଆ ବସ ଷ୍ଟାଣ୍ଡ ଦେଖା ଦେଖି ଥାଉ ତୁ କିଛି କହିନି ମେସେଜ କଣ କୁଟୁ କୁଟୁ ହଉଛି ତାକୁ ଟିକେ ସପୋର୍ଟ ଟିକେ କରିବ ହ୍ୟାଲୋ ଗାଇସ୍ ହଁ ନାଇଁ ତୁ ବ୍ଲକ କରି ରଖିଛ ରଖିଥା ରହିଥା କଥା ଆଗେ ହ୍ୟାଣ୍ଡେଲ ହଉ ତା ନାଇଁ ସିଏ ବାଳ କହିବ ତୁ ରହୁନୁ ମାନେ କିଛି ହଁ ସରି ଗାଇସ୍ ଭୁଲରେ ମୁଁ ବକିଦେଲି ମତେ କ୍ଷମା କରିଦବ ଆଉ ଖରାପ ଭାବିବେନି ଅନବ୍ଲକ କରନି ତୁ ରଖ ବ୍ଲକ ମାରିକି ରଖିଥା ଆଉ କହିଲେ କଥା ସର୍ଟ ରହିଲା ପରେ କରିବୁ ହ୍ୟାଲୋ ଗାଇସ୍ ତମେ ଆପଣ ମାନେ ଦେଖୁଛନ୍ତି 7 ଜଣ କିନ୍ତୁ ଲାଇକ୍ କରୁନାହାନ୍ତି ମୁଁ ଦେଖି ମୁଁ ତାହେଲେ ନେବି ସରିବନି ଅସରତି ଭଣ୍ଡାରରେ ପଇସନ୍ତି କିଏ ଗୋଟେ ହାଇ କର ମାଉସୀ ଗୋଟେ ଫୋନ କରୁଛି हाय ब्रो बोलो हाय ब्रो ଗାଇସ୍ ଆପଣ ମାନେ କଣ କହିବାକୁ ଚାହୁଁଛନ୍ତି କହନ୍ତୁ बस ଏଇ କଣ କରୁଛ ସେ ପଚାରୁଛି ବା ମେସେଜ ରିପ୍ଲାଏ ଦଉନି
ହଁ ଭାଇ ଭଲ ଅଛି। ତମେ କେମିତି ଅଛ? ତମେ କୋଉଠୁ କହୁଥିଲ? वन डिविजन टू डिविजन वन डिविजन वन डिवाइडेड କରିବା। ଭାଇ ଗୋଟେ ଗୋଟେ ଲାଇକ୍ କର। କଣ କରୁଛ କଣ ବସିକି ଚାରିଜଣ ଦେଖୁଛ କିଛି କହୁନା। ଶଳାକୁ ହଟସ୍ପଟ ଦେଲି ସିଏ ମୋ ଲାଇଫ ଦେଖିବ କଣ ସିଏ ଯାଉଛି ଶଳା ଆଉ ଜଣଙ୍କର କଣ ଦେଖିବାକୁ ଦେଖୁଛି ଛୋଡି ପୁଅ। ମୁଁ ଜଗତସିଂହପୁରରୁ କହୁଛି। ଥ୍ୟାଙ୍କୟୁ ବ୍ରୋ ଥ୍ୟାଙ୍କୟୁ। लाइक को भाई शेयर करो भाई। भाई लाइक को शेयर करो। भाई लाइव शेयर करो लाइव शेयर करो। लेट ଯାଉଛି ମତେ ମିଶଉଛୁ ସେଥିରେ। भाई हाँ भाई कुमार भाई शेयर करो लाइव की। ଜଗତର ନାଥ ତୁମେ।